ଯାଇଥିଲେ ବାରେ ମୋହି ସଜନିଲ ଯାଇଥିଲେ ବାରେ ମୋହି ଲଗାକୁ ସେଠାରୁ ଚଉତାଇ ଦେଇ ଘରକୁ ଫେରିଲେ ମୋହି। ବାଟରେ ଯେ ସୂର୍ଯ୍ୟ ଅସ୍ତ ସଜନିଲ ବାଟରେ ଯେ ସୂର୍ଯ୍ୟ ଅସ୍ତ ଦେଖିଣ ଆଖି ମୋ ପୁରୀ ଗଲା ପୁଣି ବଳଦ ହଉଛି ସଜ। ବଳଦକୁ ଦେଖୁଥାଅ ସଜନୀ ମୋ ବଳଦଙ୍କୁ ଦେଖୁଥାଅ ଅନେଇଥାନ୍ତି ପୁଆଳ ପାଇଁ ଯେ ସର୍ବେ ଦେଖି ଖୁସି ହୁଅ। ବାରିରେ ଖେଳନ୍ତି ପିଲା ସଜନୀ ମୋ ବାରି ଖେଳନ୍ତି ପିଲା ଖୁସି ଲାଗିଗଲା ଦେଖି ମୋର ମନ ଦେଖ ଏହି କେଜେ ପିଲା। ଭିଡ଼ିଓ ଯଦି ଭଲ ଲାଗେ ଗୀତ ସୁନ୍ଦର ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଏବଂ କହିବେ ଏଇଟା ପୁଅ ଭଏସ୍ ପୁଅଟେ ଗାଉଛି ନା